ତେବେ ତପସ୍ୱିନୀଙ୍କ ଓକିଲ ଦେଲେ ଏହି ସଙ୍ଗୀନ ଅଭିଯୋଗ। ତେବେ ସୁମିତ ଦେଉଛନ୍ତି ବାରମ୍ବାର କେସ୍। କ'ଣ ରହିଛି, ଏହା ଉପରେ ସମ୍ପୂର୍ଣ୍ଣ ବିଷୟତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ସୁମିତ ଆଉ ତାଙ୍କ ବାପା ହାଇକୋର୍ଟରେ ଦେଇଥିବା ଅପିଲ ଉପରେ ତପସ୍ୱିନୀଙ୍କ ଓକିଲ ଗଣମାଧ୍ୟମରେ କିଛି କହିଛନ୍ତି। ତେବେ ସେ କହିଛନ୍ତି, ପ୍ରଥମତଃ ଡକ୍ଟର ସୁମିତ ଝିଅକୁ ପ୍ରତାରଣା କରିବା ଉଦ୍ଦେଶ୍ୟରେ ବିବାହ କରିଥିଲେ। କାରଣ ସର୍ବପ୍ରଥମେ ସେ ପ୍ରେମ ବିବାହ କଲେ ଏବଂ ତାପରେ ତାଙ୍କୁ ଏକ ଭଡ଼ା ଘରେ ରଖିଥିଲେ। ତାପରେ ପୁଣି ସେଠାରୁ ତାଙ୍କ ବାପା ଡାକିଛନ୍ତି ବୋଲି କହି ନିଜର ପୈତୃକ ଘର ବ୍ରହ୍ମାନଗରରେ ରଖିଲେ ଏବଂ ତାପରେ ସେ ଉଦ୍ଦେଶ୍ୟମୂଳକ ଭାବରେ ବାଧ୍ୟ ହୋଇ ସେଠାରୁ, ଅର୍ଥାତ୍ ତପସ୍ୱିନୀ ଘରୁ କାଢ଼ିବା ପାଇଁ ଯୋଜନା କଲେ। ଯେହେତୁ ବିବାହ ପରେ ଧାରାରେ ଦଣ୍ଡ କମିଯାଏ, ତେବେ ସେହି ଉଦ୍ଦେଶ୍ୟ ରଖି ସେ ପୁଣି ବାହାଘର ପ୍ରଥମେ କଲେ, ତାପରେ ଛାଡ଼ିଦେଲେ ଏବଂ ଛାଡ଼ିବା ପରେ ଝିଅ କୌଣସି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଯେଉଁଟାକୁ ଆପଣମାନେ 498 କେସ୍ ବୋଲି କହୁଛନ୍ତି, ତେବେ ଗୋଟେ ଝିଅ ବିବାହ କଲା ପରେ ଛାଡ଼ିଦେଲେ ସେ କରିବ କ'ଣ? ଯଦି କୌଣସି ଆଡ଼ୁ ସେ ଆଶ୍ରା ନ ପାଏ, ତେବେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥାଏ। କିନ୍ତୁ ତାପରେ ପୁଣି ଡକ୍ଟର ସୁମିତ ଗୋଟେ ଡିଭୋର୍ସ ପିଟିସନ ଫାଇଲ୍ କରିଛନ୍ତି, ଯେଉଁଟାକି ଫ୍ରେଣ୍ଡସ୍, ତାଙ୍କ ମନ୍ଦ ଉଦ୍ଦେଶ୍ୟର ସ୍ପଷ୍ଟ ପ୍ରମାଣ। ତେବେ ପୁଣି କୌଣସି ଉପାୟ ନ ପାଇ ଝିଅ ବାଧ୍ୟ ହୋଇ ଶ୍ୱଶୁର ଘର ଦ୍ୱାରେ ବସିଲା। ତେବେ ଏହି ଘଟଣା ସମ୍ବନ୍ଧରେ ଏସଡିଜିଏମ୍ କୋର୍ଟରେ ଗୋଟେ କେସ୍ ଦାଖଲ କରାଗଲା। ତେବେ ଏସବୁ ଘଟଣାକୁ ଗୁରୁତ୍ୱ ଦେଇ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଏସଡିଜିଏମ୍ କୋର୍ଟ ଯେଉଁ ରାୟ କରିଥିଲେ, ଭଡ଼ା ଘରେ ନେଇ ତାଙ୍କୁ ରଖିବା ସେ ଖାରଜ କରି ଡକ୍ଟର ସୁମିତଙ୍କ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ 17,000 ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଡକ୍ଟର ସୁମିତଙ୍କ ଯେଉଁ ପ୍ରଥମ ଅର୍ଡର ହୋଇଥିଲା କି ଭଡ଼ା ଘରେ ନେଇ ରଖିବା, ତେବେ ସେ ଅର୍ଡର ସେ ମୋଟେ ମାନିଲେ ନାହିଁ। ତେବେ ଦ୍ୱିତୀୟତଃ 17,000 ଟଙ୍କା ସେ ପୈଠ ଦେଲେ ନାହିଁ। ତେବେ ତୃତୀୟତଃ ଘରେ ରହିବା ସମୟରେ ମଧ୍ୟ ଛୁଟି ପକେଇ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି ଏବଂ ହଠାତ୍ ହାଇକୋର୍ଟର ଯାଇ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟ ଗୋଟେ ପିଟିସନ ଫାଇଲ କଲେ ଏବଂ ସେ ମାନ୍ୟବର ବ୍ରହ୍ମପୁର ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ତେବେ ଆସନ୍ତା 8 ତାରିଖରେ ଶୁଣାଣି ହେବ ବୋଲି ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। ତେବେ ଆପଣମାନଙ୍କର କ'ଣ ମତ? ତେବେ ଦୋଷ କାହାର, ତପସ୍ୱିନୀଙ୍କର ନା ସୁମିତଙ୍କର? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।